ତ ଆଜି ଖାଇବାରେ ଭାତ ଆଉ ବାପା ରଖିଥିଲେ ମାଛ। ମାଛ ହେଉଛି କି ମାଛ? ଏଇଟା ହଡ଼ରା ଖାଇ କ'ଣ କି ମାଛ ଗୋଟେ ବାପା ରଖିଥିଲେ। ତ ଏଇଟା ହେଉଛି ତରକାରୀ ହେଇଛି। ମା ଖାଇସାରିଲାଣି, ଯାଇଛି ବେଲା ତା ଧୁଆଧୁଇ କରୁଛି ତାର। ଆଉ ମାମା ଖାଇନି, ସେ ଖାଇବ। ବିଲାତି, ପିଆଜ, ଇଏ ହେଲା କଞ୍ଚାଲଙ୍କା। ବାପା ତ କେତେବେଳେ ଖାଇସାରିଲେଣି, ଆଉ ଏବେ ଟିଉସନ୍ ଛୁଆ ବି ଆସିଗଲେଣି, ଖାଇସାରିନି, ତାଙ୍କୁ ପଢ଼େଇବାର ଅଛି। ମାମା ଖାଇନି, ଏବେ ଖାଇବ। ତୁ ଖାଇନୁ ନା? ଏ ପାଣି ବୋଟଲ୍ଟା ଦେଖିଲା ବେଳକୁ ଜଣାପଡ଼ୁଛି ନେଇଥିବ 100 ଟଙ୍କା 150 ଟଙ୍କା, କିନ୍ତୁ ମାତ୍ର 20 ଟଙ୍କା। 20 ଟଙ୍କା ଦୁଇଟା କିଣିନେ 30 ଟଙ୍କା। 30 ଟଙ୍କା ଦୁଇଟା ମୁଁ ରଖିନି ନା, 30 ଟଙ୍କାରେ ଦୁଇଟା। ଆଉ ଯଦି ଶାଢ଼ୀ ଦେବ ତାହେଲେ ଗୋଟେ ଶାଢ଼ୀ କି ଗୋଟେ ବୋତଲ। ଆସିଥିଲେ ଫେରିଗଲା ଗୋଟେ। ମାନେ ଦେବିନି କହିଲି ବୋଲି କଣ ଲୁଣ ପକେଇବ? ମୁଁ ଦେବିନି, ମୋର ଏପଟ ଭଲ ମାଛ ଖାଇଛି ନା? ବାପା ଖାଇବେନି କାଲି ରଖିଦେଇଥିବ ସେଥିପାଇଁ ଅଧିକ ପଇସା ଏଇଟା କାଳେ ଦେହ ଖରାପ ହୁଏ। ମୁଁ ସିନା ଏକା ଖାଇନି, ଦେହ ଖରାପ ହବ? ସମସ୍ତେ ଖଣ୍ଡ ଖଣ୍ଡ ଖାଇଦେବେ, ଦେହ ଖରାପ ହବ କେମିତି? ବାପ କି ଟାଣ ସେ ମାଛଟା ସବୁବେଳେ ଖାଇବେ ଜାଣିନି। ଆମ ପୁଅ ଛେକା ପାଣି ଏଖିଆ ମାଛ ଆଣିଲେ ଝିଅ ଲୋକ ଯୋଉ କଣ୍ଟା ଖାଇ ହେଲାନି ବେଳେ ଆଉ ରଖିଦେବି। ମୋ ପାଣି ମୁଁ ଦେମି, ସେଟା ଏମସିଲ ମାନେ ରହିଯିବ, ମୁଁ ମାରିଦେବି ମାରିଦେବି। ଆମ ଗରାଟା କଣା ହେଇଯାଇଛି, ଗରା ମାନେ ଯୋଉ ପାଣି ରଖନ୍ତି ଯୋଉ ଗରା ସେଟା କଣା ହେଇଯାଇଛି, ତାକୁ ଏମସିଲ ମାଇନେ ସେ ରହିବ।
ମାରି ମାରି ମୁଁ କହି ପାଞ୍ଚ ଦିନ ହେଲାଣି ମାରିବ ମା ମତେ ଭାତ ଅଳ୍ପ ଦିଟା ଅଳ୍ପ ଅଳ୍ପ ଆଉ ସେତିକି ସିଏ ଖାଇବେ ମନା କଲା ଖାଇବନି ମାନେ ସେ ମାଛ ଖାଏନି ତ ମାଛ ଖାଏନି କଢା ଦେଖନି ମତେ କେହି ଭଲ ପାଉନାହାନ୍ତି ମୋ ନାଇଁ ଖାଲି ଆଳୁ ଝୋଳ ଆଉ କିଛି ନାହିଁ ସବୁ ଖାଇ ମତେ ଦେବେନି ଏଇ ସବୁ ଖାଇବ ମତେ କେହି ଦେଖ ଏପଟରେ ଦେ ନା କଡାଟା କଣ ସେ କଣା ହେଇଯାଇଛି କଡାଟା ତଥାପି ତାକୁ ଛାଡୁନାହାନ୍ତି ରୋଷେଇ କରୁଛନ୍ତି କଣ ଭାଇ ତତେ କହିଥିଲି ନା ସପା ଆଣିବା ପାଇଁ ସେଇଠି ରଖିଦେଇ କାନ୍ଥ ପରି ଯା ଛୁଆଟା ବଡ ହେଲେ ପୁଣି କାହାକୁ ମାନିବେନି କଣ ନା ନା ମୋର ଦରକାର ନାହିଁ ବାପା ନେଇ ରଖି ନା ନା ମୋର ମୋର ମୁଁ ଦୁଇ ଘଣ୍ଟା ନେଇଛି ମୋର ଠିକ ଅଛି ଅସୁବିଧାର ସେ ଖାଇଲାଣି ବାପା ନାଇଁ ମାଛଟା ଟୋଟାଲ କଣ୍ଟା ନାହିଁ ବାପା ନେଇ କାଲି ବାପା ସକାଳେ ଖାଇବେ ମୁଁ କେତେବେଳେ ମୁଣ୍ଡ ଖାଇବି ଯା ଖାଇବ ହେଲା ମୋର ଦଶରା ମା ମତେ ତରକାରୀ ଦେଲା ତ ଦେଲା ସେତିକି ଭଲ ପାଉଛନ୍ତି ଯା ବି ହଉଲେ ରଖିଛି ଛ ରଖିଦେବି ନା ଖାଇବ
ସକାଳୁ ଆଗରୁ ଚିକେନ ହବ ମାର କହ ସକାଳୁ ମୁଁ ସକାଳୁ ଉଠିଲା ଖାଲି ତାଟିଆଟା ଘୋଡ଼ା ହେଇଯିବ ଶିକାର ଖାଲି ତାଟିଆଟା ଘୋଡ଼ା ହେଇଥିବ ମାଂସ ନଥିବ ତାଲିଆ ମୋ ନନା ଖାଦ୍ୟ ତ ସକାଳୁ ଏ ଦଳିବେ ଯଦି ଆଳୁ ବାଇଗଣ ଇଏ ତା ଛଡ଼ଉଥିବ ଦଳୁଥିବ ସେ ଚିନ୍ତା ରଖିଦେ ଏତେ ସବୁ ଖାଇଲେ ଖାଇବ ମୁଁ କାହାକୁ ମନା କର ଯଦି ମୁଁ ରାଗିଥାନ୍ତି ମୁଁ ତ ଏପଟେ ନେଇ ଆଣି ମୁଁ ସେଇପଟେ ରଖି କ'ଣ ଖାଇବ କ'ଣ ଖାଇବ ମୁଁ ଡକ୍ଟର ମନା କଲା ଦଶ ଦିନ ଆୟୋଜନ ଖାଇବା ପାଇଁ ସେ ଦଶ ଦିନ ଭିତରେ ମୁଁ ଖାଲି ଚିକେନ ଅଣ୍ଡା ସବୁ ଆଣିବି ଖାଇବ କେମିତି ଲାଗିବ ମା ତ ଯାଇଥିଲା ମାଛ ଖାଇବନି ମୋ ପଟେ ପଳେଇ ଆସିଥାନ୍ତା ମୁଁ ଖାଇଥାନ୍ତି
ନିଜେ ଖାଇବନି କାହାକୁ ଖୁଆଇ ଦେବ ବଢ଼ିଆ।